ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଆପଣଙ୍କୁ କେମିତି ଜାଣିଲେ ଆମେ ଯାଉଛୁ ଗୋଟେ ବାହାରକୁ ବୁଲିବାରେ? ସୋ ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଲାଇଟ୍ସ ଦେଖିକି ଆପଣମାନେ ଯଦି ଭୁବନେଶ୍ୱର ଦେଖୁଛନ୍ତି, ତାହେଲେ ନିହାତି ଗେସ୍ କରିପାରୁଥିବେ ଏଇଟା କେଉଁ ଜାଗା ଆଉ ଆମେ ଯାଉଛୁ କୁଆଡ଼େ ବୁଲିବା ପାଇଁ। ବୁଲିବା ପାଇଁ ମାନେ ମୁଁ ଟିକେ ରିଲ୍ସରୁ ଏମିତି ଦେଖିଲି ଯେ ଭୁବନେଶ୍ୱର ଟ୍ରେଡ୍ ଫେୟାର ପଡ଼ିଛି, ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର, ଯେଉଁଟାକି 32 କଣ୍ଟ୍ରିରୁ ଆସିକି ସବୁ ଭଲ ଭଲ ବ୍ରାଣ୍ଡର ଜିନିଷ ପଡ଼ିଛି। ବଟ୍ ତା ଭିତରକୁ ଟିକେଟ୍ ଜଣକୁ ପର୍ ପର୍ସନ୍ 40 ଟଙ୍କା ଲେଖା। ଆମେ ଟିକେଟ୍ କାଟିକି ଭିତରକୁ ଗୁଗୁ ଆଉ ତା ବାବା ପଳେଇଥିଲେ, ମୁଁ ବାହାରେ ଛିଡ଼ା ହେଇଥିଲା। ଯେହେତୁ ଗୋଟେ ଗାଡ଼ିଟେ ଥିଲା, ମୁଁ ଏଠି ବାହାରେ ଛିଡ଼ା ହେଇଥିଲି। ଦେନ୍ ଆମ ଭିତରେ ସେ ବଢ଼ିଆ ସବୁ ଷ୍ଟଲ୍ କରିଛନ୍ତି ଯେ ତମେ ଏଣ୍ଟ୍ରାନ୍ସରୁ ବହୁତ ସାରା ଷ୍ଟଲ୍ ଅଛି, ବୁଲି ବୁଲି ଯିବ। ସୋ ଏଇଠି ଆମେ ଏଣ୍ଟ୍ରାନ୍ସରେ ଯାଇକି ଦେଖିଥିଲୁ କିଛି ସେଇ ଜିନିଷ ଯୋଉଟାକି ଗୁଗୁ ଦେଖୁଥିଲା। ମୁଁ ସେଇଟା ଭଲରେ ଏତେ ଦେଖିପାରିନି। ଦେନ୍ ତା ବାବା ଆସିକି ଗୋଟେ ଲକର ଦେଖୁଥିଲେ। ତା ବାବାଙ୍କର ବହୁତ ପଇସା ତ, ସେଥିପାଇଁ ଗୋଟେ ଲକର ଦେଖାଉଛି, ଲକର ରହିବା ପାଇଁ, କାରଣ ଆଉ ଗଡରେଜରେ ଜାଗା ହଉନି। ସୋ ଏଇଠି ଆମେ ସେ କ'ଣ ଲକର ଦେଖୁଥିଲେ, ମୁଁ ବାସ୍ ବାହାରେ ଛିଡ଼ା ହେଇଥିଲି। ଦେନ୍ ଆମେ ଚାଲିଲୁ ଯେ ଟିକେ ଦେଖିବା ପାଇଁ ବହୁତ ସାରା ଯେମିତିକି ଡ୍ରାଏ ଫ୍ରୁଟ୍ସ ଆସିକି ଇରାନରୁ, ସବୁ କଣ୍ଟ୍ରିରୁ ଆସିକି ବହୁତ ପଡ଼ିଛି ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ, but price is very high। ଆଉ ନର୍ମାଲ କିଛି ପ୍ରାଇସ୍ ନାହିଁ, ହାଇ ମାନେ ବହୁତ ହାଇ। କାରଣ ମୁଁ ଗୋଟେ ଇୟରିଙ୍ଗସ୍ ନର୍ମାଲି ପଚାରିଲି, ସେଇଟା ଥିଲା 500 ଏମିତି ନର୍ମାଲ ଇୟରିଙ୍ଗସଟା। ଆ ଭିତରେ ଟିକେ ରେଟ୍ ଅଛି ସବୁ ଜିନିଷ, ବଟ୍ ବହୁତ ଭେରାଇଟି ଜିନିଷ ଆପଣମାନେ ଦେଖିବାକୁ ପାଇପାରିବେ। ସୋ ଏଇଠିକିନା ଆମେ ଦେଖିଥିଲୁ ବହୁତ ସାରା ଜିନିଷ, ବଟ୍ ଗୁଗୁର ନଜରରେ ଯାଇ କିଛି ଜିନିଷ ଆସିନଥିଲା, କାରଣ ସେ କିଛି ଜିନିଷ ତା ଲାୟକର ପାଇନଥିଲା। ବଟ୍ ଏଇଠି ଆମେ ଯେତେବେଳେ ମାନେ ଯାଉଥିଲୁ, ସେଠି ଦେଖିଲୁ ଯେ ଗୋଟେ ଫଟୋ, ଇନଷ୍ଟାଣ୍ଟ ଫଟୋ ଫ୍ରେମ୍ କରିକି ଦେଉଛନ୍ତି। ସୋ ଦେଖନ୍ତୁ, ଆର ପ୍ରାଇଜ୍ ଅନୁସାରେ, ସାଇଜ୍ ଅନୁସାରେ ଫଟୋ। ଗୁଗୁ କହିଲା, "ମାମା, ମୁଁ ବି ଗୋଟେ ଫଟୋ କରିବି।" ମୁଁ କହିଲି, "ହଉ, ଠିକ୍ ଅଛି।" ଦେନ୍ ମୁଁ ତାଙ୍କୁ ଦେଇ ଦେଇଥିଲି, ହ୍ୱାଟ୍ସଆପ୍ରେ ଫଟୋ ପଠେଇଲେ ସେମାନେ ସାଙ୍ଗେ ସାଙ୍ଗେ ପ୍ରିଣ୍ଟ କରିକି ଦେଇ ଦେଉଛନ୍ତି। ସେ ଫଟୋ ଦୋକାନକୁ ଲାଗିକି କିଛି ଥିଲା ଏମିତି ମାନେ ଜିନିଷ। ଏଇଟା ସବୁ ଶଙ୍ଖ ମ୍ୟାଟେରିଆଲର ଥିଲା। ଆଉ ଯେଉଁମାନେ ଘର ଡେକୋରେସନ୍ କରିବା ପାଇଁ ଚାହୁଁଥିବେ, ବଢ଼ିଆ ଜିନିଷ ସବୁ ନେଇପାରିବେ। ଦେନ୍ ସେ ତା ଭିତରେ 10-15 ମିନିଟ୍ରେ ଗୁଗୁ ଏଠି ଦେଖନ୍ତୁ ଗୋଟେ ଫଟୋ କରିକି ଦେଇ ଦେଇଥିଲେ। ଆର ପ୍ରାଇସ୍ଟା ଥିଲା 150। ଦେନ୍ ଆମେ ଏଇଟା ଦେଖି ସାରିଲା ପରେ ଇଣ୍ଟେରିୟର ଜିନିଷ, ଇଣ୍ଟେରିୟର ଘରର ଯେମିତିକି ସୋଫା ହଉ, ବେଡ୍ ହଉ, ସବୁ କିଛି ୟା ଭିତରେ ଆଭେଲେବଲ୍ ଆଉ ଘର କରଣା ଜିନିଷ ସବୁ କିଛି। ଦେନ୍ ଏଇଟା ଆପଣମାନେ, ମୁଁ ସେଇଟା ଦେଖିକି ଆସିଲା ପରେ ଏଇଠି ଦେଖନ୍ତୁ, ଏଠି ସବୁ ସାରା ସୋଫା, ଏମିତି ଚେୟାର, ସବୁ ଜିନିଷ ମିଳୁଛି ବହୁତ ଭେରାଇଟିଜ୍ର, ଯେଉଁଟାକି ୟୁନିକ୍ ଲାଗିବ। ଗୋଟେ ଜାଗାରେ ଏତେ ସୁନ୍ଦର ସୁନ୍ଦର ଭେରାଇଟିର ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଆଉ ଚାହିଁଲେ ବି କିଣିପାରିବେ। ଗୁଗୁ ଯାଇକି ଏଠିକିନା ବସି ପଡ଼ୁଥିଲା ସୋଫାରେ। ଦେଖନ୍ତୁ, ଏଇଟା ହେଉଛି ଇରାନରୁ ଆସିଛି କଣ୍ଟ୍ରିର ବହୁତ ସାରା ଭେରାଇଟିର ଡ୍ରାଏ ଫ୍ରୁଟ୍ସ, ପୁରା ସବୁ ଭେରାଇଟି। ଦେନ୍ ମୁଁ କିଛି ଶାଢ଼ୀ ଯୋଉଟା ଦେଖିଥିଲି, ଭାଇରାଲ ଶାଢ଼ୀ ଯୋଉଟା ଦେଖିଥିଲି ମୁଁ କହିବି। ଦେଖିଥିଲି, ସେଇ ଷ୍ଟଲ୍ ମୁଁ ଖୋଜୁଥିଲି, ପାଇଲି ଏଇଠିକିନା ଗୋଟେ ଷ୍ଟଲ୍। ତାର ଶାଢ଼ୀର ସେପାରେଟ୍ ଆଉ ବ୍ଲାଉଜ ସେପାରେଟ୍ ସେପାରେଟ୍ ପ୍ରାଇସ୍ ଥିଲା। ଆଉ ଯୋଉଟାକି ମୋତେ ଗୋଟେ ପସନ୍ଦ ଆସିଲା, କିନ୍ତୁ ହ୍ୱାଇଟ୍ଟା ମୋତେ ବହୁତ ପସନ୍ଦ ଆସିଲା। ବଟ୍ ହ୍ୱାଇଟ୍ ଯେହେତୁ ମୁଁ କ୍ୟାରି କରିପାରିବିନି, ଦାଗ ଫାଗ ଲାଗିଯିବ, ସେଥିପାଇଁ ଆଣିଲିନି। କିନ୍ତୁ ଇଚ୍ଛା ମୋର ସେଇଥିରେ ହିଁ ଥିଲା ଯେ ଆଣିବି ବୋଲି। ବଟ୍ ଯେହେତୁ ଏଇଟା 5ରୁ 17 ପର୍ଯ୍ୟନ୍ତ ଅଛି ଜନତା ମଇଦାନରେ, ଆପଣମାନେ ଯାଇପାରିବେ କେବେ ବି ଭିଜିଟ୍ କରିବେ। ରଜ ପର ପର୍ଯ୍ୟନ୍ତ ଅଛି। ଦେଖନ୍ତୁ କେତେ ଭେରାଇଟିର ଡ୍ରାଏ ଫ୍ରୁଟ୍ସ। ତାପରେ ଆମର ହେଉଛି ଏବେ ମୁଁ ଏଇଠିକିନା ବାହାରକୁ ଆମେ ଆସି ଯାଇଥିଲୁ। ଆଉ ଏଠି ଦୋଳି ବି ହେଇଛି, ଖାଇବା ବି ହେଇଛି, ଷ୍ଟେଜ୍ ବି ହେଇଛି, ପ୍ରୋଗ୍ରାମ ବି ହେଉଛି, ସବୁ କିଛି ହେଉଛି। ଏଠି ଦୋଳି ଟିକେ ଖେଳି ଦେଇଥିଲା ଗୁଗୁ ଆଉ ମୁଁ। ମୁଁ ଭାବିଛି ଆଉ ଥରେ ଯିବାର ତ ମୋର ଇଚ୍ଛା ଅଛି, କାରଣ ମୋତେ କେତେଟା ଜିନିଷ ଗୁଗୁ ଯୋଗୁଁ ମୁଁ ଠିକ୍ ସେ ବୁଲି ପାରିଲିନି, ଯେହେତୁ ସେ କାନ୍ଦିଲା ମୁଁ ଆଉ ବୁଲି ପାରିଲୁନୁ। ହଁ, ଆଉ ଟିକେ ସେଥିପାଇଁ ମୁଁ ନାକୁ କିଛି ଜିନିଷ ଦେଖିଛି, ଯୋଉଟାକି ଭାବିଛି ଆଉ ଥରେ ଯିବି ଆଉ ନେଇକି ସେ ଜିନିଷ ଗୁଡାକ ଆସିବି ମାମାର ବୋଲି। ମୋର। ଶାଢ଼ୀ, ଗୋଟେ ଶାଢ଼ୀଟେ ଆଣିବି, କାରଣ ଏଇ ନର୍ମାଲି ଏଇ ଯୋଉ ମେଳା ଗୁଡାକରୁ ସବୁ ଫ୍ୟାବ୍ରିକ ଗୁଡାକ ମୁଁ ସବୁବେଳେ ଆଣେ ଆଉ ୟୁଜ୍ କରେ, ବଢିଆ ପଡେ। ମୁଁ ଯେତିକି ମୋ ଏବେ ମୁଁ ପର୍ସନାଲରୁ କହିବି କହୁଛି, ସବୁ ରଖୁଛି। ମାନେ ବହୁତ ଭଲ ୟୁଜ୍ ହୁଏ ଆଉ କିଛି ଖରାପ ବି ପଡେନି। ମୁଁ ସବୁବେଳେ ଆଣେ। ଦେନ୍ ଆମକୁ ଭୋକ ଲାଗିଥିଲା ବୁଲିଲା ପରେ, ଆମେ ଯାଇଥିଲୁ ଏଠି ଫୁଡ ଖାଇବା ଷ୍ଟଲ୍ ପାଇଁ ପଡିଛି। ଖାଇବା ଏଠି ପାଇଁ ଟିକେ ଯାଇକି ଫୁଡ ଦହି କୋର୍ଟ, ଫୁଡ କୋର୍ଟ ପଡ଼ିଛି ଏଇଟା। ଏଠି ସ୍ପୋର୍ଟସ ଏକ୍ଜିବିସନ ଗ୍ରାଉଣ୍ଡ ବି ଅଛି, ଫୁଡ କୋର୍ଟ ପଡ଼ୁଛି, ଖାଇବା ବି ଅଛି। ମୁଁ ଖାଇଲି ଟିକେ ଗୁପଚୁପ ଆଉ ଖାଇଲି ବରା, ଦହିବରା, ଆଇସ୍କ୍ରିମ। ଗୁପଚୁପ, ଗୁଗୁ ଖାଇଥିଲା ଆଇସ୍କ୍ରିମ। ଓ ଆଇସ୍କ୍ରିମ ଟା ଆଇସ୍କ୍ରିମ। ଦେଖନ୍ତୁ, ଏଇ ଆଇସ୍କ୍ରିମ, ଗୋଟେ ସ୍କୁପ୍ ଆଇସ୍କ୍ରିମ ଏଇଥରେ ଦେଇଥିଲେ ସେ। ଆଉ ଆର ପ୍ରାଇସ୍ ଥିଲା 200 ରୁପିଜ। ଆପଣମାନେ ଟୁ ବିଲିଭ୍ ବି ହଣ୍ଡ୍ରେଡ କରିପାରିବେନି। ରୁପିଜ। ମୁଁ ଏତେ ପଇସା କରିଦେଲି, ମୋ ଆଇସ୍କ୍ରିମ ସବୁ ଏତିକି ଦୁନିଆ ଟିକେ ଆସିବ ଛାଡ଼ିଦେବେ। କହୁଛି, ବହୁତ ସବୁ ଜିନିଷ ଏକ୍ସପେନ୍ସିଭ। ଆಯ್ୟୋ। ମାନେ ରେଟ୍ ଟିକେ ଅଧିକ ତା ଭିତରେ, ବଟ୍ ବହୁତ କିଛି ଜିନିଷ ୟୁନିକ୍ର ଅଛି। ଆଉ ଦେନ୍ ଏଠି ଷ୍ଟେଜ୍ ପ୍ରୋଗ୍ରାମ ଚାଲିଥିଲା। ଶାଶ୍ୱତ ଯୋଶୀ ଯିଏ, ସିଏ ଥିଲେ ଯିଏ ଆମର ଓଡ଼ିଶୀ ଡ୍ୟାନ୍ସର। ରଜ ଟ୍ରେଣ୍ଡ ଫେୟାର, ରଜ ଉତ୍ସବ, ବହୁତ ବଢିଆ ଅର୍ଗାନାଇଜେସନ। ଦେନ୍ ଆମେ ଏଠିକି ଆସିକି ଖାଇବା ଟିକେ ପାଇଁ, ଖାଇବା। ଦହିବରା ଆଳୁଦମ ଖାଇ ଦେଇଥିଲି। ଦହିବରା ଆଳୁ ଦମ ଆଉ ଗୋଟେ ଖାଇବା ହେଇଛି, ଗୋଟେ ବରା ଆଉ ଚାଟ। ଦେଖନ୍ତୁ। ଚାଟ ଆଉ ଗୁପଚୁପ ଦହି ପକେଇକି। ଆପଣଙ୍କୁ କେମିତି ଲାଗିଲା ଆମର, ମୁଁ କହିବିନି କି? ସୋ ଏଠିକିନା ବହୁତ ଫ୍ଲାୱାର ବି ଥିଲା ଆଉ ଚୁଡ଼ି ଦେଖନ୍ତୁ, ଆର ପ୍ରାଇସ୍ ବହୁତ ମାମା ଲେସ୍ ତ ଥିଲା। ସବୁ ଗୋଟେ ହିଁ 100 ଟଙ୍କା ମୁଁ ପସନ୍ଦ। ନେଇକି ଆସିଲି। ଏଇଠି ଦେଖନ୍ତୁ କେତେ ଭେରାଇଟି ୟୁନିକ୍ର ଷ୍ଟାଇଲର ଶାଢ଼ୀ। ଏଇ ଶାଢ଼ୀଟା ବି ମୋତେ ବହୁତ ଭଲ ଲାଗିଥିଲା, ବଟ୍ ତା ବ୍ଲାଉଜ ଡିଜାଇନଟା ମାନେ ଭଲ ବେଶୀ ଲାଗୁନଥିଲା। ଯେହେତୁ ଡିପ୍ ନେକ୍, ମୁଁ ଏତେ ପିନ୍ଧେନି, ସେଥିପାଇଁ ସେଇଟା ମୁଁ ଆଣିନି। ବଟ୍ ମୁଁ ଟାର୍ଗେଟ୍ ରଖିଛି। ଏଇଠି ବି ଇୟରିଙ୍ଗସ୍ ସେକ୍ସ ଦେଖିଥିଲି। ଆଉ ଥରେ ନିହାତି ଯିବି ଆଉ କିଛି ନା କିଛି ଯେଉଁ ଜିନିଷ ଗୁଡ଼ାକ ଦେଖିଛି ଆଣିକି ଆସିବି। ଏଇଟା ମୋର ଫାଷ୍ଟ ଭିଜିଟ୍ ଥିଲା, ସୋ ଡିସାଇଡ୍ ଏତେ ହେଇପାରିଲାନି। Earrings. ଆଉ ଗୁଗୁ ଯୋଉ କିଛି ବୁଲି ପାରିଲୁନୁ। ଏଠି ଦେଖିଥିଲୁ ବହୁତ ଭେରାଇଟିର ଇୟରିଙ୍ଗସ୍, ବହୁତ ସାରା ଡ୍ରାଏ ଫ୍ରୁଟ୍ସ। ଆପଣ ମାନେ କ'ଣ ମାନେ ଡ୍ରାଏ ଫ୍ରୁଟ୍ସ ତା ଭିତରେ ସବୁ ସବୁ ଭେରାଇଟିଜର ଅଛି। ଡ୍ରାଏ ଫ୍ରୁଟ୍ସ ଆଭେଲେବଲ୍ ଥିଲା। ପୁରା ଏଠି ଡ୍ରାଏ ଫ୍ରୁଟ୍ସ ବି ଦେଖିଥିଲୁ, କାରଣ ସବୁ କଣ୍ଟ୍ରିରୁ ଏବେ ଆସିକି ଏଇଟା ଯେହେତୁ ପଡୁଛି, ସବୁ କିଛି ୟୁନିକ୍ ଜିନିଷ ଆପଣମାନେ ପାଇପାରିବେ। ଏବେ ହଁ, ମୁଁ ରେଟ୍ କହିବି। ଟିକେ ହାଇ, ବଟ୍ ବହୁତ ଭେରାଇଟି ଆଉ ପୁରା ହାଇଜେନିକ୍ ୱେରେ ଆପଣମାନେ ସବୁ ଜିନିଷ ପାଇପାରିବେ। ଯଦି ଆପଣମାନେ ଯାଇନାହାନ୍ତି ତ ନିହାତି ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ, କାରଣ ମାନେ କିଛି ଜିନିଷ କିଣିବା ପାଇଁ ତ ଏବେ ମୁଁ ମାନେ ସେମିତି ନେସେସରି ନୁହଁ। ଆପଣମାନଙ୍କୁ ଯୋଉ ନେସେସରି କିଣିବେ, ବଟ୍ ଯେହେତୁ ପଡ଼ିଛି ଏତେ କିଛି କଣ୍ଟ୍ରିରୁ ଆସିକି, ଆପଣମାନେ ବୁଲିକି ଦେଖିପାରିବେ। ସେଇଟା ବହୁତ ବଢିଆ ଲାଗୁଛି। ବଢିଆ। ଆଉ ବଢିଆ। ଦେନ୍ ଯଦି ସୁନ୍ଦର। ଆପଣମାନେ ମୋ ମସ୍ତ। ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଫଲୋ କିମ୍ବା ସବସ୍କ୍ରାଇବ କରିନାହାନ୍ତି, ଆଉ ଗୋଟେ ମିଳେ ତାହେଲେ ନେକ୍ସଟ ୟୁଟ୍ୟୁବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଗୋଟେ ବ୍ଲଗରେ ମିଳେ ନେକ୍ସଟ ଟାଇମରେ। ବାଏ। ଫେସବୁକ୍ ବାଏ। ପେଜରୁ ଦେଖୁଥିଲେ ଫଲୋ କରିବାକୁ ନିହାତି ଭୁଲିବେନି। ଆଉ ଦେଖନ୍ତୁ ବହୁତ ଭେରାଇଟିର ଜିନିଷ, ଯୋଉଟାକି ମୁଁ ଆପଣମାନଙ୍କୁ କିଛି ଦେଖେଇଲି। ଆଉ ଯଦି ନେକ୍ସଟ ଟାଇମ୍ ମୁଁ ଗଲି, କିଛି ଆଣିଲି, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି ଲାଗିଲା ଆପଣମାନଙ୍କୁ? ଆପଣମାନେ ଯଦି ଯାଇନାହାନ୍ତି, ଯାଇକି ଭିଜିଟ୍ କରନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କୁ ବ୍ଲଗ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ରହୁଛି, ବାଏ ବାଏ। ପୁଣି ଆଉ ଗୋଟେ ଦେଖା ହବା ଆଉ ନେକ୍ସଟ ଗୋଟେ ନେକ୍ସଟ ବ୍ଲଗରେ। ବ୍ଲଗରେ।